ପବିତ୍ର 77ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକରେ ଥିବା ଏକ ଗାଁ ସରପୋଖରୀଠାରେ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଥାନା ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ବିଡିଓ, ବିଦ୍ୟାଳୟରେ ଥିବା ଶିକ୍ଷକ ଓ କର୍ମଚାରୀମାନେ ଯୋଗଦେବା ସହିତ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରର ସଦସ୍ୟ ସଦସ୍ୟାଙ୍କ ଉଦ୍ୟମରେ 1000 ବୃକ୍ଷରୋପଣ କରାଯାଇଛି। ମା ବିରଜା ସେବା ସଂଗଠନ ଓଡ଼ିଶାର ଏହି କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।